ସକାଳେ ଉଠି ଭଗବାନଙ୍କର ସ୍ମରଣ କଲେ ଦିନଟିର ଶୁଭାରମ୍ଭ ଭଲରେ ହୁଏ। ହେଲେ ପତିଦେବ ମୋର ମୁଡ୍ ଖରାପ କରିଦେଲେ। ଅଫିସ ଯିବା ପାଇଁ ଲଞ୍ଚ ବକ୍ସ ତ ତିଆରି କଲି, ହେଲେ ବାବୁ ଉଠି ପଡ଼ି କହିଲେ ଅଫିସ ଯିବେ ନାହିଁ। ସକାଳର ସବୁ ପରିଶ୍ରମ ମୋର ବୃଥାରେ ଗଲା। ରାଗିକି ସକାଳର ବ୍ରେକଫାଷ୍ଟ କିଛି ଆଉ ନ ବନେଇ ଚାହା ସହ ବାସି ପୁରୀ ଧରେଇ ଦେଲି। ଅବଶ୍ୟ ବାସି ପୁରୀର ଟେଷ୍ଟ ମତେ ତ ବହୁତ ବଢିଆ ଲାଗେ। ବହୁତ ଦିନ ପରେ ଆଜି ଜାମ୍ବକୋଳି ଖାଇଲି ଆଉ ପାଟିକୁ ପୁରା ବାଇଗଣିଆ ବନେଇଦେଲି। ଆଜି ଦିପହର ଖାଇବା ଖାଇସାରିବା ପରେ ପତିଦେବ ବହୁତ ସାରା ପଟ୍ ଆଣିଥିଲେ ଗଛ ଲଗାଇବା ପାଇଁ। ଗଛ ଲଗେଇ ସାରି କହିଲେ ଏଥିରେ ଏତେ ପରିବା ଫଳିବ ଯେ ଆଉ ପରିବା କିଣିବାକୁ ହିଁ ପଡିବନି। ସନ୍ଧ୍ୟାବେଳେ ଦେଇ ଘରୁ ବାପା ମା ଆସିଲା ପରେ ଆମେ ଟିକେ ମାର୍କେଟ ଯାଇଥିଲୁ। ସେଠି ମାଙ୍କର ଆଇ ଚେକଅପ ପାଇଁ ଚଷମା ଦୋକାନକୁ ଯାଇ ଗୋଟେ ଚଷମା ନେଇ ଆସିଥିଲୁ। ନିଜ ଲୋକଙ୍କ ସହ ସମୟ ବିତେଇଲେ ବହୁତ ବଢିଆ ଲାଗେ। ମୋର ଏଇ ମିନି ବ୍ଲଗ ଭଲ ଲାଗିଲା କି ନାହିଁ ନିଶ୍ଚୟ କମେଣ୍ଟ କରି କହିବେ। ଏଇଠି ରହିଲି, ଜୟ ଜଗନ୍ନାଥ।